Well, good morning students. Welcome to my channel Pipasa Patshala. Today we will read SGP-2 of the topic How Poor We Are, Lesson-2 of your English book. Now I read SGP-2. Listen me mindfully. One day the rich man took his son to the poor people living in small huts down the hills. He had in his mind to show his son how rich he was in contrast to the poor farmers. He thought this would work like medicine for his son's sadness. When his son would see these poor people living in small huts, his sadness would disappear. He would realize how privileged he was in contrast to those poor farmers. In a beautiful car, he took him all around. He made him see the poor farmers living in rest condition. For the first time, his son, who lived like a prisoner in a big house, got the chance to see the outside world. Throughout the tour, his father was telling how these poor people were living in great difficulty. On his way back, very satisfied, he asked his son, "Did you see how poor the farmers are? What did you learn from this?" His son sadly replied, "We have one dog, they have four. We have one pool, but they have rivers. We have artificial lamps, but they have the moon and stars. We buy food, they grow theirs. We have walls to protect us, they have friends. We have encyclopedias, they have Bibles. Thank Dad for showing me how poor we are. Really, I want to live with them there." Let us discuss the meaning of new and difficult words in SCP-2. One day, ଦିନେ, rich man, ଧନୀ ଲୋକ, took, ନେଲା, poor people, ଗରିବ ଲୋକ, living, ରହିବା ବା ବାସ କରିବା, small, ଛୋଟ, huts, କୁଡ଼ିଆ ଘର ସବୁ, hills, ପାହାଡ଼ ଗୁଡ଼ିକ, his mind, ତାର ମନ, to show, ଦେଖାଇବାକୁ, contrast, ଅସମତା ବା ବିଷମତା, thought, ଚିନ୍ତା କଲା। ମେଡିସିନ ଔଷଧ, ସ୍ୟାଡନେସ୍ ଦୁଃଖ, ଡିସଆପିଅର ଉଭେଇ ଯିବା, ରିଅଲାଇଜ ଅନୁଭବ କରିବା, ପ୍ରିଭିଲେଜଡ ସୁବିଧାଭୋଗୀ, ବ୍ୟୁଟିଫୁଲ ସୁନ୍ଦର, ଅଲ୍ ଏରାଉଣ୍ଡ ଚତୁଃପାର୍ଶ୍ୱ ବା ଚାରିଆଡ଼, ପ୍ରିଜନର ବନ୍ଦୀ, ଚାନ୍ସ ସୁଯୋଗ, ଆଉଟସାଇଡ ୱାର୍ଲଡ ବାହାର ଦୁନିଆ, ଡିଫିକଲ୍ଟି କଷ୍ଟ ବା ଅସୁବିଧା, ସାଟିସ୍ଫାଏଡ ସନ୍ତୁଷ୍ଟ, ଆସ୍କଡ ପଚାରିଲା, ରିପ୍ଲାଏଡ ଉତ୍ତର ଦେଲା, ପୁଲ ପୋଖରୀ, ରିଭର୍ସ ନଦୀଗୁଡ଼ିକ, ଆର୍ଟିଫିସିଆଲ ଲ୍ୟାମ୍ପସ କୃତ୍ରିମ ଆଲୋକ, ମୁନ ଆଣ୍ଡ ଷ୍ଟାର୍ସ ଚନ୍ଦ୍ର ଏବଂ ତାରକାଗଣ, ଗ୍ରୋ ବଢ଼ିବା, ପ୍ରୋଟେକ୍ଟ ସୁରକ୍ଷା ଦେବା, ଫ୍ରେଣ୍ଡସ୍ ବନ୍ଧୁମାନେ, ଏନସାଇକ୍ଲୋପେଡ଼ିଆଜ ବିଶ୍ୱକୋଷ, ବାଇବଲ୍ସ ବାଇବେଲ ବା ଖ୍ରୀଷ୍ଟିଆନମାନଙ୍କ ଧର୍ମଗ୍ରନ୍ଥ, ଡ୍ୟାଡ ବାପା। Let us know the Odia meaning of the sentences in SCP-2. One day the rich man took his son to the poor people living in small huts down the hills. ଦିନେ ଧନିକ ଜଣକ ତାଙ୍କ ପୁତ୍ରକୁ ସେହି ପାହାଡ଼ ତଳେ ବାସ କରୁଥିବା ଗରିବ ଚାଷୀମାନଙ୍କ ପାଖକୁ ନେଇଗଲେ। He had in his mind to show his son how rich he was in contrast to the poor farmers. ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ତାଙ୍କ ପୁତ୍ରକୁ ଜଣାଇବେ ଯେ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ଧନୀ। He thought this would work like medicine for his son's sadness. ସେ ଭାବୁଥିଲେ ଯେ ଏପରି କଥା ତାଙ୍କ ପୁଅର ଦୁଃଖ ହଟାଇବାରେ ଔଷଧ ସ୍ୱରୂପ କାମ କରିବ। When his son would see these poor people living in small huts, his sadness would disappear. ଯେତେବେଳେ ତାଙ୍କ ପୁଅ ଦେଖିବ ଯେ ସେହି ଗରିବ ଲୋକମାନେ ଛୋଟ ଛୋଟ କୁଡ଼ିଆରେ ବାସ କରୁଛନ୍ତି, ତାର ଦୁଃଖ ଦୂର ହୋଇଯିବ। He would realize how privileged he was in contrast to those poor farmers. ସେ ଉପଲବ୍ଧି କରିବ ଯେ ସେହି ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ସୁବିଧାଭୋଗୀ। In a beautiful car, he took him all around. ଗୋଟିଏ ସୁନ୍ଦର କାରରେ ସେ ତାକୁ ସବୁଆଡ଼କୁ ବୁଲାଇ ଦେଖାଇ ଦେଲେ। He made him see the poor farmers living in rest condition. ସେ ତାକୁ ଗରିବ ଲୋକମାନେ
ଦୁସ୍ତ ଅବସ୍ଥାରେ ରହୁଥିବାର ଦେଖାଇ ଦେବାର ବ୍ୟବସ୍ଥା କରାଇଦେଲେ। For the first time his son, who lived like a prisoner in a big house, got the chance to see the outside world. ପ୍ରଥମ ଥର ପାଇଁ ବୃହତ୍ ପ୍ରାସାଦରେ ବନ୍ଦୀ ଭଳି ରହୁଥିବା ପୁଅଟି ବାହ୍ୟ ଦୁନିଆ ଦେଖିବାର ସୁଯୋଗ ପାଇଲା। Throughout the tour, his father was telling how these poor people were living in great difficulty. ଭ୍ରମଣ ସମୟ ସାରା ତାର ବାପା ତାକୁ ସେହି ଦରିଦ୍ର ଲୋକମାନେ କିଭଳି ଭୀଷଣ ଅସୁବିଧାରେ ରହୁଛନ୍ତି ସେହି କଥା କହି ଚାଲିଲେ। On his way back, very satisfied, he asked his son. ଖୁବ୍ ସନ୍ତୁଷ୍ଟ ହୋଇ ଫେରନ୍ତା ବାଟରେ ସେ ପୁତ୍ରକୁ ପଚାରିଲେ, Did you see how poor the farmers are? ଦେଖିଲୁ କେତେ ଗରିବ ସେ ଚାଷୀଗୁଡ଼ାକ? What did you learn from this? ସେଥିରୁ କ'ଣ ଜାଣିଲୁ? His son sadly replied. ତାଙ୍କ ପୁତ୍ର ଦୁଃଖରେ ଉତ୍ତର ଦେଲା, We have one dog, they have four. ଆମର ଗୋଟିଏ କୁକୁର ଅଛି, ସେମାନଙ୍କର ତ ଚାରୋଟି. We have one pool, but they have rivers. ଆମର ଗୋଟିଏ ଜଳାଶୟ ବା ପୋଖରୀ ଅଛି, କିନ୍ତୁ ସେମାନଙ୍କର ତ ନଦୀ ଅଛି. We have artificial lamps, but they have the moon and stars. ଆମ ପାଖରେ ଅଛି କୃତ୍ରିମ ଆଲୁଅ, କିନ୍ତୁ ସେମାନଙ୍କର ଅଛି ଜହ୍ନ ଏବଂ ତାରାଗଣ. We buy food, they grow theirs. ଆମେ ଖାଦ୍ୟ କିଣୁଛେ, ସେମାନେ ତାଙ୍କ ଖାଦ୍ୟ ଉତ୍ପାଦନ କରୁଛନ୍ତି. We have walls to protect us, they have friends. ଆମ ସୁରକ୍ଷା ପାଇଁ ପାଚେରୀ ଅଛି, ତାଙ୍କର ସାଥୀମାନେ ଅଛନ୍ତି. We have encyclopedias, they have Bibles. ଆମର ଅଛି ଜ୍ଞାନକୋଷ, ସେମାନଙ୍କର ଅଛି ବାଇବେଲ. Thank Dad for showing me. ଧନ୍ୟବାଦ ବାପା, ତୁମେ ମୋତେ ସବୁ ଦେଖେଇଦେଲ. How poor we are. ସତରେ ଆମେ କେଡ଼େ ଗରିବ? Really I want to live with them there. ମୁଁ ସେମାନଙ୍କ ସହିତ ପ୍ରକୃତରେ ସେଠାରେ ବାସ କରିବାକୁ ଚାହେଁ. Let us discuss the comprehension questions and answers in SGP-2. Number 1. Where did the rich man take his son one day? ଦିନେ ଧନୀ ଲୋକ ଜଣକ ତାଙ୍କର ପୁଅକୁ କେଉଁଠିକି ନେଲେ? Answer. One day the rich man took his son to the poor men who lived in small huts down the hills. ଦିନେ ଧନୀ ବ୍ୟକ୍ତି ଜଣକ ତାଙ୍କ ପୁଅକୁ ପାହାଡ଼ ତଳେ ଛୋଟ ଛୋଟ କୁଡ଼ିଆରେ ରହୁଥିବା ଗରିବ ଲୋକଙ୍କ ପାଖକୁ ନେଇଥିଲେ. Number 2. What did he have in his mind? ତାଙ୍କ ମନରେ କ'ଣ ଥିଲା? Answer. He had an intention in his mind to show his son his richness in contrast to the poor farmers. ଗରିବ ଚାଷୀମାନଙ୍କ ଠାରୁ ସେ କେତେ ଧନୀ ତାହା ପୁଅକୁ ଦେଖାଇବାର ଉଦ୍ଦେଶ୍ୟ ତାଙ୍କ ମନରେ ଥିଲା. Number 3. What does the word this stand for in the third line? ତୃତୀୟ ଧାଡ଼ିରେ this ଶବ୍ଦଟି କାହା ପାଇଁ ବ୍ୟବହାର ହୋଇଛି? Answer. This refers to richness of the rich man in contrast to the poor farmers. This ଶବ୍ଦଟି ଗରିବଙ୍କ ତୁଳନାରେ ଧନୀକଙ୍କର ଧନୀ ପଣିଆ ପ୍ରତି ବ୍ୟବହାର ହୋଇଛି. Number 4. What did the rich man think of this? ଧନୀ ଲୋକ ଜଣକ ଏହା ବିଷୟରେ କ'ଣ ଭାବିଥିଲେ? Answer. The rich man thought that the comparison between his richness and farmer's poverty would act as medicine for his son's sadness. ଧନୀ ବ୍ୟକ୍ତି ଜଣକ ଭାବିଲେ ଯେ ତାଙ୍କର ଧନାଢ଼୍ୟତା ଓ ଚାଷୀମାନଙ୍କର ଦାରିଦ୍ର୍ୟତା ମଧ୍ୟରେ ତୁଳନା ଦେଖିଲେ ତାହା ତା ମନରେ ଥିବା ଦୁଃଖ ଦୂରେଇ ଯିବା ପାଇଁ ଔଷଧ ସଦୃଶ କାମ କରିବ. When would the son's sadness disappear? ପୁଅର ଦୁଃଖ କେବେ ଦୂରୀଭୂତ ହୋଇପାରିବ? Answer. The rich man thought when his son would compare his richness with the poor farmers, his sadness would disappear. ଧନୀ ବ୍ୟକ୍ତି ଜଣକ ଭାବିଥିଲେ ଯେ ଯେତେବେଳେ ତାଙ୍କ ପୁଅ ଗରିବ ଚାଷୀଙ୍କ ସହିତ ତାଙ୍କର ଧନୀ ପଣିଆକୁ ତୁଳନା କରିବ, ସେତିକି ବେଳେ ତାର ଦୁଃଖ ଦୂରୀଭୂତ ହୋଇପାରିବ. Number 6. What would he realize? ସେ କ'ଣ ଅନୁଭବ କରିପାରିବ? Answer. After seeing the poor farmers, the son would realize how privileged he was in comparison to the poor farmers. ଗରିବ ଚାଷୀମାନଙ୍କୁ ଦେଖିବା ପରେ ପୁଅ ଅନୁଭବ କଲା ଯେ ଗରିବ ଚାଷୀମାନଙ୍କ ତୁଳନାରେ ସେ କେତେ ସୁବିଧାବାଦୀ ଅଟେ. Number 7. In which car did he take his son all around? କେଉଁ କାରରେ ସେ ତାଙ୍କର ପୁଅକୁ ଚାରିଆଡ଼େ ବୁଲେଇବାକୁ ନେଲେ? Answer. The rich man took his son all around in a beautiful car. ଗୋଟିଏ ସୁନ୍ଦର କାରରେ ସେ ତାଙ୍କ ପୁଅକୁ ଚାରିଆଡ଼େ ବୁଲେଇବାକୁ ନେଲେ. Number 8.
ହ୍ୱାଟ୍ ଡିଡ୍ ହି ମେକ୍ ହିଜ୍ ସନ୍ ସି? ସେ ତାଙ୍କର ପୁଅକୁ କ'ଣ ଦେଖାଇ ଦେବାର ବ୍ୟବସ୍ଥା କଲେ? ଆନ୍ସର୍, ଦ ରିଚ୍ ମ୍ୟାନ୍ ମେଡ୍ ହିଜ୍ ସନ୍ ସି ଦ ରେଷ୍ଟ କଣ୍ଡିସନ୍ ଅଫ୍ ଦ ପୁଅର୍ ଫାର୍ମର୍ସ। ସେ ତାଙ୍କ ପୁଅକୁ ଗରିବ ଚାଷୀମାନଙ୍କର ଦୁସ୍ଥ ଅବସ୍ଥା ଦେଖାଇବାର ବ୍ୟବସ୍ଥା କଲେ। ନମ୍ବର 9, ହାଉ ଡିଡ୍ ଦ ସନ୍ ଲିଭ୍ ଇନ୍ ଏ ବିଗ୍ ହାଉସ୍? ଗୋଟିଏ ବଡ଼ ଘରେ ପୁଅଟି କିପରି ରହୁଥିଲା? ଆନ୍ସର୍, ଦ ସନ୍ ଲିଭ୍ଡ ଲାଇକ୍ ଏ ପ୍ରିଜନର୍ ଇନ୍ ଏ ବିଗ୍ ହାଉସ୍। ବଡ଼ ଘରେ ପୁଅଟି ବନ୍ଦୀ ଅବସ୍ଥାରେ ରହୁଥିଲା। ନମ୍ବର 10, ହ୍ୱାଟ୍ ୱାଜ୍ ହିଜ୍ ଫାଦର୍ ଟେଲିଂ ହିମ୍ ଅଲ୍ ଦି ଟାଇମ୍? ତାର ବାପା ତାକୁ ସବୁବେଳେ କ'ଣ କହୁଥିଲେ? ଆନ୍ସର୍, ଦ ରିଚ୍ ମ୍ୟାନ୍ ଅଲୱେଜ୍ ଟୋଲ୍ଡ ହିଜ୍ ସନ୍ ହାଉ ଦି ପୁଅର୍ ଫାର୍ମର୍ସ ୱେଆର୍ ଲିଭିଂ ଏ ଟ୍ରବୁଲସମ୍ ଲାଇଫ୍। ଧନିକ ଜଣକ ଗରିବ ଚାଷୀମାନେ କିଭଳି ଅସୁବିଧାରେ ଅଛନ୍ତି ସେହି ବିଷୟରେ ତାଙ୍କ ପୁଅକୁ ସେ ସର୍ବଦା କହୁଥିଲେ। ନମ୍ବର 11, ୱାଜ୍ ଦି ଫାଦର୍ ହ୍ୟାପି ଅନ୍ ହିଜ୍ ୱେ ବ୍ୟାକ୍? ହୁଇଚ୍ ୱାର୍ଡ ଟେଲ୍ସ ୟୁ ସୋ? ବାପା ତାଙ୍କ ଫେରିବା ବାଟରେ ଖୁସି ଥିଲେ କି? କେଉଁ ଶବ୍ଦ ତୁମକୁ ଏହା କହୁଛି? ଆନ୍ସର୍, ୟେସ୍, ଦ ଫାଦର୍ ୱାଜ୍ ଭେରି ହ୍ୟାପି ଅନ୍ ହିଜ୍ ୱେ ବ୍ୟାକ୍। ଦ ୱାର୍ଡ ସାଟିସ୍ଫାଏଡ୍ ଟେଲ୍ସ ଅସ୍ ସୋ। ହଁ, ବାପା ତାଙ୍କ ଫେରିବା ବାଟରେ ଖୁସି ଥିଲେ। ସାଟିସ୍ଫାଏଡ୍ ବା ସନ୍ତୋଷ ଶବ୍ଦଟି ଏହା କହୁଛି। ନମ୍ବର 12, ଦ ରିଚ୍ ମ୍ୟାନ୍ସ ହ୍ୟାପିନେସ୍ ଗଟ୍ ଡବଲ୍ଡ ଟୁ ସି ଦ ପୁଅର୍ ଫାର୍ମର୍ସ। ହ୍ୱାଟ୍ ଏବାଉଟ୍ ହିଜ୍ ସନ୍? ହି ୱାଜ୍ ହ୍ୟାପି ଅର୍ ଅନହ୍ୟାପି? ଦରିଦ୍ର ଚାଷୀମାନଙ୍କୁ ଦେଖି ଧନୀ ଲୋକଟିର ଖୁସି ଦ୍ୱିଗୁଣିତ ହେଲା। ତାଙ୍କ ପୁଅର କ'ଣ ହେଲା? ସେ ଖୁସି ନା ଦୁଃଖୀ? ଆନ୍ସର୍, ଦ ସନ୍ ବିକେମ୍ ସ୍ୟାଡ୍ ଟୁ ସି ଦ ପୁଅର୍ ଫାର୍ମର୍ସ ଆଣ୍ଡ ଦେୟାର ରେଷ୍ଟ ଲିଭିଂ କଣ୍ଡିସନ୍। ପୁଅଟି ଗରିବ ଚାଷୀଙ୍କର ଦୁସ୍ଥ ଜୀବନଯାପନ ଦେଖି ଦୁଃଖୀ ହେଲା। ନମ୍ବର 13, ହୁ ଡଜ୍ ୱି ଷ୍ଟାଣ୍ଡ ଫର୍ ଇନ୍ ଦ ଲାଇନ୍ ୱି ହାଭ୍ ଡଟ୍ ଡଟ୍? ୱି ହାଭ୍ ବାକ୍ୟଟିରେ ୱି କାହା ପାଇଁ ବ୍ୟବହାର ହୋଇଛି? ଆନ୍ସର୍, ଇନ୍ ଦିସ୍ ଲାଇନ୍ ୱି ରେଫର୍ସ ଟୁ ଦି ରିଚ୍ ମ୍ୟାନ୍ ଆଣ୍ଡ ହିଜ୍ ଫ୍ୟାମିଲି। ଏ ଧାଡ଼ିରେ ୱି ଧନିକ ଏବଂ ତାଙ୍କ ପରିବାର ପାଇଁ ବ୍ୟବହୃତ ହୋଇଛି। 14, ହୁ ଆର୍ ରିଚର୍ ଇନ୍ ହାଭିଂ ପୁଲ୍ସ? ଦ ପୁଅର୍ ଫାର୍ମର୍ସ ଅର୍ ଦ ରିଚ୍ ମ୍ୟାନ୍? ହାଉ? ଜଳାଶୟ ଅଧିକାରୀ ଦୃଷ୍ଟିରୁ କିଏ ଅଧିକ ଧନୀ, ଗରିବ ଚାଷୀମାନେ ନା ଧନୀ ବ୍ୟକ୍ତି? କିପରି? ଆନ୍ସର୍, ଦ ପୁଅର୍ ଫାର୍ମର୍ସ ଆର୍ ରିଚର୍ ଦ୍ୟାନ୍ ଦି ରିଚ୍ ମ୍ୟାନ୍ ଇନ୍ ହାଭିଂ ପୁଲ୍ସ ବିକଜ୍ ଦ ରିଚ୍ ମ୍ୟାନ୍ ହାଜ୍ ୱାନ୍ ପୁଲ୍ ହ୍ୱେରାଜ୍ ଦ ପୁଅର୍ ଫାର୍ମର୍ସ ୟୁଜ୍ ରିଭର୍ସ ଆଜ୍ ଦେୟାର ପୁଲ୍ସ। ଜଳାଶୟ ଅଧିକାରୀ ଦୃଷ୍ଟିରୁ ଗରିବ ଚାଷୀମାନେ ଧନୀ ବ୍ୟକ୍ତିଙ୍କ ଠାରୁ ଅଧିକ ଧନୀ, କାରଣ ଧନିକଙ୍କର ଗୋଟିଏ ପୋଖରୀ ଅଛି ଯେଉଁଠାରେ କି ଗରିବ ଚାଷୀମାନେ ନଦୀକୁ ପୋଖରୀ ପରି ବ୍ୟବହାର କରନ୍ତି। ନମ୍ବର 15, ହ୍ୱାଟ୍ ଲୁକ୍ ବେଟର୍, ଦ ଆର୍ଟିଫିସିଆଲ୍ ଲ୍ୟାମ୍ପସ୍ ଅର୍ ଦ ଷ୍ଟାର୍ସ? ହ୍ୱାଇ? କିଏ ଅଧିକ ଭଲ, କୃତ୍ରିମ ଆଲୋକମାଳା ନା ତାରକାଗଣ? କାହିଁକି? ଆନ୍ସର୍, ଦ ଷ୍ଟାର୍ସ ଆଟ୍ ନାଇଟ୍ ଲୁକ୍ ବେଟର୍ ଦ୍ୟାନ୍ ଦ ଆର୍ଟିଫିସିଆଲ୍ ଲ୍ୟାମ୍ପସ୍ ବିକଜ୍ ଷ୍ଟାର୍ ଲାଇଟ୍ ଇଜ୍ ବ୍ରାଇଟର୍ ଆଣ୍ଡ ସ୍କାଟର୍ଡ ଅଲ୍ ଏରାଉଣ୍ଡ ଦି ସ୍କାଏ। ରାତ୍ରିର ତାରକାଗଣ କୃତ୍ରିମ ବତୀ ଅପେକ୍ଷା ଅଧିକ ସୁନ୍ଦର, କାରଣ ତାରାଗୁଡ଼ିକର ଆଲୋକ ଅଧିକ ଉଜ୍ଜ୍ୱଳ, ଏହା ଆକାଶର ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥାଏ। ନମ୍ବର 16, ହୁ ବାଏ ଫୁଡ୍? କିଏ ଖାଦ୍ୟ କିଣେ? ଆନ୍ସର୍, ଦ ରିଚ୍ ମ୍ୟାନ୍ ଆଣ୍ଡ ହିଜ୍ ସନ୍ ବାଏ ଫୁଡ୍। ଧନୀ ବ୍ୟକ୍ତି ଏବଂ ତାଙ୍କର ପୁତ୍ର ଖାଦ୍ୟ କିଣନ୍ତି। ନମ୍ବର 17, ହୁ ଗ୍ରୋ ଦେୟାର ଓନ୍ ଫୁଡ୍? କିଏ ନିଜର ଖାଦ୍ୟ ଉତ୍ପାଦନ କରନ୍ତି? ଆନ୍ସର୍, ଦ ପୁଅର୍ ଫାର୍ମର୍ସ ଗ୍ରୋ ଦେୟାର ଓନ୍ ଫୁଡ୍। ଗରିବ ଚାଷୀମାନେ ସେମାନଙ୍କର ଖାଦ୍ୟ ନିଜେ ଉତ୍ପାଦନ କରନ୍ତି। ନମ୍ବର 18, ହ୍ୱାଟ୍ ଡଜ୍ ଦ ରିଚ୍ ମ୍ୟାନ୍ ହାଭ୍ ଟୁ ପ୍ରୋଟେକ୍ଟ ହିମ୍ ଆଣ୍ଡ ହିଜ୍ ଫ୍ୟାମିଲି? ଧନୀ ବ୍ୟକ୍ତିଙ୍କର ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ କ'ଣ ଅଛି? ଆନ୍ସର୍, ଦ ରିଚ୍ ମ୍ୟାନ୍ ହାଜ୍ ୱାଲ୍ସ ଟୁ ପ୍ରୋଟେକ୍ଟ ହିମ୍ ଆଣ୍ଡ ହିଜ୍ ଫ୍ୟାମିଲି। ଧନୀ ବ୍ୟକ୍ତି ଓ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ତାଙ୍କର ଏକ ପ୍ରାଚୀର ରହିଛି। ନମ୍ବର 19, ହୁ ଡୁ ଦ ପୁଅର୍ ଫାର୍ମର୍ସ ହାଭ୍ ଟୁ ପ୍ରୋଟେକ୍ଟ ଦେମ୍? ଗରିବ ଚାଷୀମାନଙ୍କର ସେମାନଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ଅଛି? ଆନ୍ସର୍, ଦ ପୁଅର୍ ଫାର୍ମର୍ସ ହାଭ୍ ଫ୍ରେଣ୍ଡସ୍ ଟୁ ପ୍ରୋଟେକ୍ଟ ଦେମ୍। ଗରିବ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ବନ୍ଧୁମାନେ ଅଛନ୍ତି। ନମ୍ବର 20, ଫ୍ରେଣ୍ଡସ୍ ଅର୍ ୱାଲ୍ସ? ହୁଇଚ୍ ଅଫ୍ ଦିଜ୍ ଟୁ କ୍ୟାନ୍ ଗିଭ୍ ସମୱାନ୍ ରିଅଲ୍ ପ୍ରୋଟେକ୍ସନ୍? ବନ୍ଧୁମାନେ କିମ୍ବା ପାଚେରୀ, ଏ ଦୁଇଟି ମଧ୍ୟରୁ କେଉଁଟି କୌଣସି ବ୍ୟକ୍ତିକୁ ପ୍ରକୃତ ସୁରକ୍ଷା ଦେଇପାରିବ? ଆନ୍ସର୍,
Friends can give someone real protection. ବନ୍ଧୁମାନେ କୌଣସି ବ୍ୟକ୍ତିକୁ ପ୍ରକୃତ ସୁରକ୍ଷା ଦେଇପାରିବେ। ନମ୍ବର 21 ହ୍ୱାଟ୍ ୱାଜ୍ ଦ ଫିଲିଂ ଅଫ୍ ଦି ସନ୍? ପୁଅର ଅନୁଭୂତି କ'ଣ ଥିଲା? ଆନ୍ସର ଦ ଫିଲିଂ ଅଫ୍ ଦି ସନ୍ ୱାଜ୍ ଦ୍ୟାଟ୍ ଦେ ଦେମସେଲ୍ଭସ୍ ଆର୍ ରିଅଲି ଭେରି ପୁଅର୍ କମ୍ପେୟାର ଟୁ ପୁଅର୍ ଫାର୍ମର୍ସ। ଗରିବ ଚାଷୀମାନଙ୍କ ତୁଳନାରେ ନିଜେ ସେମାନେ ଅଧିକ ଗରିବ ବୋଲି ଧନିକଙ୍କର ପୁଅ ଅନୁଭବ କଲା। ନମ୍ବର 22 ହ୍ୱାଟ୍ ଡିଡ୍ ହି ୱାଣ୍ଟ ଟୁ ଡୁ? ସେ କ'ଣ କରିବାକୁ ଚାହୁଁଥିଲା? ହି ୱାଣ୍ଟେଡ୍ ଟୁ ଲିଭ୍ ୱିଥ୍ ଦ ପୁଅର୍ ଫାର୍ମର୍ସ। ସେ ଗରିବ ଚାଷୀମାନଙ୍କ ସହ ରହିବାକୁ ଚାହୁଁଥିଲା। ନମ୍ବର 23 ଦ ଫାଦର ଆଣ୍ଡ ଦ ସନ୍ ଲୁକ୍ ଆଟ୍ ଥିଙ୍ଗସ୍ ଇନ୍ ଡିଫରେଣ୍ଟ ୱେଜ୍। ଇନ୍ ଅଦର ୱାର୍ଡସ୍ ଦେୟାର ଆଟିଚ୍ୟୁଡ୍ ଟୁ ଲାଇଫ୍ ଇଜ୍ ଡିଫରେଣ୍ଟ। ହୁଜ୍ ଆଟିଚ୍ୟୁଡ୍ ଅର୍ ୱେ ଅଫ୍ ଲୁକିଂ ଆଟ୍ ଥିଙ୍ଗସ୍ ଇଜ୍ ବେଟର? ବାପା ଏବଂ ପୁଅ ବିଭିନ୍ନ ଜିନିଷକୁ ଭିନ୍ନ ଭିନ୍ନ ଭାବେ ଦେଖନ୍ତି। ଅନ୍ୟ ଭାଷାରେ କହିଲେ ଜୀବନ ପ୍ରତି ସେମାନଙ୍କ ଦୃଷ୍ଟିଭଙ୍ଗୀ ଭିନ୍ନ। କାହାର ଦୃଷ୍ଟିଭଙ୍ଗୀ ବା ବିଭିନ୍ନ ଜିନିଷକୁ ଦେଖିବାର ଶୈଳୀ ଅଧିକ ଭଲ? ଆନ୍ସର ଦ ସନ୍ସ ଆଟିଚ୍ୟୁଡ୍ ଅର୍ ୱେ ଅଫ୍ ଲୁକିଂ ଆଟ୍ ଥିଙ୍ଗସ୍ ଇଜ୍ ବେଟର ଦ୍ୟାନ୍ ହିଜ୍ ଲକ୍ଜୁରିୟସ୍ ଫାଦର। ପୁଅର ଦୃଷ୍ଟିଭଙ୍ଗୀ ବା ବିଭିନ୍ନ ଜିନିଷକୁ ଦେଖିବାର ଶୈଳୀ ତାର ବିଳାସପ୍ରିୟ ବାପାଙ୍କ ଠାରୁ ଅଧିକ ଭଲ। ଦିସ୍ ଇଜ୍ ଅଲ୍ ଆବାଉଟ୍ SGP-2. ଥ୍ୟାଙ୍କ ୟୁ।